ରଥ ଦଣ୍ଡରେ କୁଳାଙ୍ଗାର ପୁଅ ଡରିଲାନି କାଳିଆର ଦଣ୍ଡକୁ। ଯେଉଁ ବାପା ଦିନେ ତାକୁ ହାତ ଧରି ମଣିଷ କରିଥିଲା, ସେହି ବୁଢ଼ା ବାପାକୁ ଜାଣି ଶୁଣି ହାତ ଛଡ଼ା କରିଦେଲା ରଥ ଗହଳିରେ। ବୁଢ଼ା ବାପା ତା ପାଇଁ ପାଲଟି ଯାଇଛି ଅଲୋଡ଼ା, ଅଦରକାରୀ ବୋଝ। ଏହି ବୋଝକୁ ହାଲୁକା କରିବାର ସାହସ କରିବସିଲା ସବୁ ଦେଖୁଥିବା ଚକା ଆଖି ଆଗରେ। ପୁଅରେ, ମତେ ଟିକେ ରଥଯାତ୍ରା ଦେଖେଇବାକୁ ନବୁ? ରଥ ଉପରେ ଜଗାକୁ ଟିକେ ଆଖି ପୁରେଇ ଦେଖିବି, ମନ ଖୋଲି ଦୁଃଖ ସୁଖ ହେବି। ତା ଚୌବାହାକୁ ଦେଖିଲେ ମତେ ମୋକ୍ଷ ମିଳିବ ରେ ପୁଅ। ସେଦିନ ପୁଅ ଆଗରେ ଏମିତି କିଛି କହି ଗୁହାରି କରିଥିଲା ଏଇ ବୁଢ଼ା ବାପାଟି, କିନ୍ତୁ ଆଜି ସେ ଅସହାୟ ହୋଇ ପଡ଼ିଛନ୍ତି ହସ୍ପିଟାଲ ବେଡ଼୍ରେ। ହାତ ମୁଠାରେ ମୁଠେଇ ଧରିଛନ୍ତି ଧୋକେବାଜ ପୁଅର ଶେଷ ସନ୍ତକ ଖଣ୍ଡିଏ ଲୋଚାକୋଚା ଦଶ ଟଙ୍କିଆ ନୋଟ୍। ବୁଢ଼ା ବାପାର ରଥରେ କାଳିଆ ଦର୍ଶନ ଜିଦ୍‌କୁ ପୂରା କରିବାକୁ ତାଙ୍କୁ ପୁରୀ ନେଇଥିଲା ପୁଅ, କିନ୍ତୁ ଏହା ସହ ସେ ମନରେ ଲୁଚାଇ ରଖିଥିଲା ଏକ କୁଟିଳ ଯୋଜନା। ରଥ ଦେଖା ବାପାକୁ ବଡ଼ଦାଣ୍ଡରେ ଏକା ଛାଡ଼ିଦେଇ ଚୁପଚାପ ଘରକୁ ଫେରିଆସିଲା ଏହି ଅମଣିଷ ପୁଅଟି। ଚଳିତ ବର୍ଷ ରଥଯାତ୍ରା ଦେଖିବାକୁ ଲକ୍ଷ ଲକ୍ଷ ଲୋକ ଯାଇଥିଲେ। ଗଞ୍ଜାମ ଛତ୍ରପୁର ସୁଣ୍ଢି ସାହିର ଜଗବନ୍ଧୁ ନାୟକ ବି ନିଜ ପୁଅ ସହ ପୁରୀ ଯାଇ ସାମିଲ ହୋଇଥିଲେ ଏହି ଭକ୍ତଙ୍କ ଭିଡ଼ରେ। ଜଗବନ୍ଧୁଙ୍କ ବୟସ 75, ଗହଳିକୁ ଡରୁନଥିଲେ, ଭାବୁଥିଲେ ମୋ ପୁଅ ତ ପାଖରେ ଅଛି, ଡର କାହାକୁ। ବୃଦ୍ଧଙ୍କର କାଳିଆ ଦର୍ଶନ ଇଚ୍ଛା ପୂରଣ ହେଲା, କିନ୍ତୁ ତା ସହ ନିୟତି ତାଙ୍କୁ ଦେଲା ଜୀବନର ସବୁଠାରୁ ବଡ଼ ଧୋକା। ଯାତରା ଦେଖାଇ ନେଇଥିବା ପୁଅ ଘରକୁ ଫେରାଇ ଆଣିଲାନି ବୁଢ଼ା ବାପାକୁ। ତମେ ଏଇଠି ତୀର୍ଥ କର କହି ବାପାଙ୍କୁ ରଥ ଆଗରେ ଏକା ଛାଡ଼ିଦେଇ ବିଶ୍ୱାସଘାତକ ପୁଅ ଗହଳି ଭିତରେ କୁଆଡ଼େ ଖସି ପଳେଇଲା। ଗଲାବେଳେ ବୁଢ଼ା ବାପାଙ୍କ ହାତରେ ଗୁଞ୍ଜି ଦେଇଥିଲା ଗୋଟେ 20 ଟଙ୍କିଆ ନୋଟ୍। 10 ଟଙ୍କାରେ ଚା ପିଇ ଦେଲା ପରେ ଆଉ ବଳିଛି 10 ଟଙ୍କା। ଏହାକୁ ପୁଅର ଶେଷ ସନ୍ତକ ଭାବି ବୃଦ୍ଧ ଜଣକ ଝୁରି ହେଉଛନ୍ତି, ଆଖିରୁ ଲୁହ ନିଗାଡ଼ୁଛନ୍ତି। ପୁରୀର ଗଳିକନ୍ଦିରେ ଖୋଜି ବୁଲୁଛନ୍ତି ପୁଅକୁ, ତାଙ୍କର ଧାର ଧାର ଲୁହ ପଚାରୁଛି, ସତରେ କ'ଣ ମୋ ପୁଅ ଏତେ ବେଇମାନ ହୋଇପାରେ? ଯାହାକୁ ଜନ୍ମ କରି ଖୁଆଇ ପିଆଇ ବଡ଼ କଲି, ସେ ପୁଅ ମୋତେ ଏମିତି ଛାଡ଼ି ଚାଲିଯିବ ଯେ କେମିତି? ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି ବୃଦ୍ଧ ଜଗବନ୍ଧୁ। ଗତ 12 ତାରିଖରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ତାପରେ ଏହି କଥା ସାମ୍ନାକୁ ଆସିଛି। ସଦର ମୁଖ୍ୟ ଚିକିତ୍ସାଳୟରେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଭଲରେ କଥା କହିପାରୁନଥିବା ଜଗବନ୍ଧୁ ଖନେଇ ଖନେଇ ମୋ ବଡ଼ ପୁଅକୁ ଖବର ଦେଲେ ସେ ମୋତେ ନେଇଯିବ ବୋଲି କହୁଛନ୍ତି। ପୁରୀ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ମିଡିଆରେ ତାଙ୍କୁ ଶୀଘ୍ର ଘରକୁ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।